ଆପଣ ନିର୍ଯାତନାର ଶିକାର ହୋଇଛନ୍ତି ନିଜ ଲୋକଙ୍କ ପାଖକୁ ଯାହା ଆପଣଙ୍କୁ ଅସହ୍ୟ ଯନ୍ତ୍ରଣା ଦେଇଛି। ସେତେବେଳେ ମୋତେ 10 ବର୍ଷ ହୋଇଥିଲା, ସେତେବେଳେ ଘର ପାଖରେ ଗୋଟେ ଅଙ୍କଲ ସେ ମୋ ସହିତ ସେକ୍ସୁଆଲ ଆବ୍ୟୁଜ୍ କରିଥିଲେ। ସିନିୟର ମାନେ ମୋତେ ମାନେ ରେପ୍ କରିବା ପାଇଁ ଚାହୁଁଥିଲେ, ବଟ୍ କରିପାରିନଥିଲେ ଭଗବାନଙ୍କର ଦୟାରୁ। କରେଣ୍ଟ ସକ୍ ଦିଆଯାଇଥିଲା। ସେ କେବଳ ଜଣେ ଇଞ୍ଜିନିୟର ନୁହନ୍ତି, ମଡେଲିଂ କ୍ଷେତ୍ରରେ ମଧ୍ୟ ତାଙ୍କର ରୁଚି ରହିଛି। ମୋର ଛୁଆବେଳୁ ଗୋଟେ ଡ୍ରିମ୍ ଅଛି କି ମୁଁ ଗୋଟେ ଭଲ ମଡେଲ ହେବି।